ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣମାନେ ରାସନ କାର୍ଡ଼ ନେଇ ଗୋଟେ ବଡ଼ ଖବର ଯେ ଆପଣମାନେ ରାସନ କାର୍ଡ଼ ଯଦି ଏପର୍ଯ୍ୟନ୍ତ ଠିକ୍ ଠାକ୍ କେଆଇସି କରିନାହାନ୍ତି କରିଦିଅନ୍ତୁ। ଆଉ ଯେଉଁମାନେ ରହିଲେ ସରକାରୀ ଚାକିରିଆ ସେମାନଙ୍କର ରାସନ କାର୍ଡ଼ଟିକୁ ଫେରିବାକୁ ସରକାରୀ ଚାକିରିଆକୁ ଏବେ ରାସନ କାର୍ଡ଼ ଭୟ ପ୍ରତି ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାଗଣାରେ ନେଉଥିବା ଚାଉଳ ଆଉ ନେଇପାରିବେ ନାହିଁ, କାରଣ ଧରା ପଡ଼ିଗଲେ ଅସୁବିଧା ପଡ଼ିଯିବେ ବୋଲି ଭୟ ରହୁଛି। ସେଥିପାଇଁ ମାତ୍ର 3 ଦିନରେ 20,000ରୁ ଅଧିକ ଚାକିରିଆ ରାସନ କାର୍ଡ଼ ଫେରାଇ ସାରିଲେଣି। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ରାସନ କାର୍ଡ଼ ସାମଗ୍ରୀ ସେମାନେ ପାଉଛନ୍ତି। ତେଣୁ ସେମାନେ ଚାକିରିଆ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତେଣୁ ସେମାନେ 5 କିଲୋ ମାଗଣା ଚାଉଳ ପାଉଛନ୍ତି। ତେଣୁ ଏନ୍ଏଫଏସ୍ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000ରୁ ଅଧିକ ଇନକମ୍ ସେମାନେ ରାସନ କାର୍ଡ଼ ରଖିପାରିବେ ନାହିଁ। ଆଉ ଯାହାର 10,000ରୁ କମ୍ ଅଛି ସେମାନେ ପାଇବେ ରାସନ କାର୍ଡ଼। ତେଣୁ ଏମାନେ ସବୁ ରାସନ କାର୍ଡ଼ରୁ ପାଇପାରିବେ ନାହିଁ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ଼ ଫେରାଇବାକୁ ବାଧ୍ୟ, ନହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଫେରାଇ ଦେଲା ତାଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, କାରଣ ସେମାନେ ଆଗୁଆ ରାସନ କାର୍ଡ଼ ଥିଲା, ତାଙ୍କ ପରିବାରରେ ହେଉ କି ସେ ନିଜେ ହେଉ ଏବେ ଚାକିରି ଖଣ୍ଡିଏ କରିଛନ୍ତି। ତେଣୁ ସେମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଯଦି ନ ଫେରାଉଛନ୍ତି ଇନକ୍ୱାରି ହେବ, ଇନକ୍ୱାରି ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଯେଉଁ ଅଫିସରଙ୍କ ଭଲ ଆୟ ରହିଛି, ଯାହାର 15,000ରୁ 20,000ରୁ ଅଧିକ ଦରମା ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ସବୁ କାର୍ଡ଼ ଫେରାଇବେ। କାର୍ଡ଼ ଫେରାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ନହେଲେ ସମସ୍ତଙ୍କୁ ନୋଟିସ୍ ଯିବ, ତାଙ୍କର ଫାଇନ୍ ସହ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ। ସରକାରଙ୍କ ତରଫରୁ ଏ ଘୋଷଣା କରାଯାଇଛି ଯେ ଖୁବ୍ ଶୀଘ୍ର ଆପଣମାନେ ନିଜର ରାସନ କାର୍ଡ଼ଟିକୁ ଆଣି ସରେଣ୍ଡର କରନ୍ତୁ। କଲା ପରେ ଆପଣଙ୍କୁ ଆଉ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ରାସନ କାର୍ଡ଼ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ। ଅଯୋଗ୍ୟ ବ୍ୟକ୍ତି ଅସାଧୁ ଉପାୟରେ ରାସନ କାର୍ଡ଼ ହାତେଇଥିବାରୁ ରାଜ୍ୟ ସରକାର ଖାଉଟି ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଥମେ ଏଚ୍ଆର୍ଏସ୍ ଜରିଆରେ ସରକାରୀ ଚାକିରିଆଙ୍କୁ ଚିହ୍ନଟ କରି କାର୍ଡ଼ ଫେରାଇବାକୁ ଏକ ପ୍ରକାର ବାଧ୍ୟ କରିଥିଲେ। ଏବେ ରାଜ୍ୟରେ ଆୟକର ଟିକସ ଦେଉଥିବା ଅଯୋଗ୍ୟ ହିତାଧିକାରୀ ରାସନ ହାତେଇବା ସରକାରଙ୍କ ଚିଠିରୁ ଜଣାପଡ଼ିଛି। ରାଜ୍ୟ ଖାଉଟି ବିଭାଗ ପ୍ରମୁଖ ସଚିବଙ୍କ ପତ୍ର 2076/2/25ରୁ ସ୍ପଷ୍ଟ ଜଣାପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କ ଦ୍ୱାରା ବାଲିଆପାଳ ଅଞ୍ଚଳ ଆସିଥିବା ପତ୍ରରୁ ଏହି ବ୍ଲକରେ 983ଟି କାର୍ଡ଼ରେ 4,325 ଜଣ ଅଯୋଗ୍ୟ ହିତାଧିକାରୀ ବହୁ ବର୍ଷ ଧରି ରାସନ ପାଉଥିଲେ ବୋଲି ଗୋଟେ ମେସେଜ ଆସିଛି। ଯେମିତି ବାଲିଆପାଳ ଖାଲି ସେମିତି ସବୁଆଡ଼େ ଅଛନ୍ତି, ଗୋଟେ କାର୍ଡ଼ରେ 3-4 ଜଣ ଅଛନ୍ତି। ଏମିତି କେତେ ଜଣ ମାନେ ବିନା ଯୋଗ୍ୟରେ ପାଇଯାଉଥିଲେ ରାସନ। ତେଣୁ ସେମାନେ ସବୁ ଯଦି ଫେରାଇ ଦେଲେ ଭଲ କଥା, ନହେଲେ ଧରା ପଡ଼ିଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଖୁବ୍ ଶୀଘ୍ର ନିଜର ରାସନ କାର୍ଡ଼ ଆଣି ଡିପୋଜିଟ୍ କରିଦିଅନ୍ତୁ। କଲା ପରେ ଆପଣମାନଙ୍କୁ ସମସ୍ତ ସୁବିଧାରୁ ବଞ୍ଚିତ ହେବେ, ନହେଲେ ଆପଣ ଯଦି ଯୋଗ୍ୟ ପାଇବେ କିନ୍ତୁ ଅଯୋଗ୍ୟମାନେ ପାଇବେ ନାହିଁ। ତେଣୁ ଆପଣମାନେ ଯଦି ରାସନ କାର୍ଡ଼ରେ ରଖିଛନ୍ତି ସରକାରୀ ଚାକିରିଆ, ତାହେଲେ ଆପଣଙ୍କ ପରିବାର ବି ଯେକୌଣସି ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ଆପଣଙ୍କୁ ଫେରାଇବାକୁ ପଡ଼ିବ। ପଛରେ ତାପରେ ନୂଆ ହେଲେ ଆପଣମାନେ ନୂଆ ଆପ୍ଲାଏ କରିବେ ଯଦି ଆପଣ ଯୋଗ୍ୟ ହୋଇଥିବେ। ଇଏ ଥିଲା ସରକାରଙ୍କର ବଡ଼ ଅପଡେଟ୍ ନ୍ୟୁଜ୍। ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ତଥ୍ୟ ଆପଣମାନେ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।